ପଲ୍ଲୀ ଫିଲ୍ଡ ଆମ କଲେଜ ହେଉଛି ସେଇଟା ନାଁ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ନ୍ୟାସନାଲ କଲେଜ ଆମେ ହେଉଛୁ ସେ କଲେଜର ପିଲା ହେଲେ ଆମର ଗୋଟେ ବୋଲି ଫିଲ୍ଡ ଏଇଟା ସବୁବେଳେ ସେମାନେ କରୁଛନ୍ତି ମିଟିଂ ଯେତେବେଳେ କରୁଛନ୍ତି ଭୋଜିଭାତ କରୁଛନ୍ତି ସେମାନେ ଖାଉଛନ୍ତି ଦେଖ କେତେ ଅସନା କରୁଛନ୍ତି ଏ ପଡ଼ିଆରେ ସମସ୍ତେ ମିଟିଂ କରନ୍ତୁ ଆମେ କିଛି ଅବଜେକ୍ସନ୍ ନାହିଁ ଆମର ଯେତେ ନେତା ଆସୁ ଯିଏ ଆସୁଛି ଆସୁ ମିଟିଂ କର ଭୋଜିଭାତ କର ହେଲେ ସଫା କରିକି ଯିବା ଦାୟିତ୍ୱ କାହାର ସେମାନେ ଭୋଜି ଖାଇବେ ଆମେ କଣ ସଫା କରିବୁ ସୃଷ୍ଟି କଲେ ସେଇଟା ଏଇଟା ସ୍ୱଚ୍ଛ ଭାରତ ଆମର ଏମିତି ହେଲେ ଭାରତ ମାନେ ଆଗେଇବ ହଁ ଏଇଟାକୁ ଦେଖନ୍ତୁ ନେତାମାନେ ଏଇଟା ବୁଝୁନାହାନ୍ତି ଦେଖନ୍ତୁ ଦେଖନ୍ତୁ ହେଉଛି 30 ତାରିଖ କାଲି ଥିଲା 29 ଦେଖ ବିଜୁ ଜନତା ଦଳର ମିଟିଂ ଚାଲିଥିଲା ହେଲେ ମିଟିଂ କରିବା ଲୋକ ସେମାନେ ଗୋଟେଇବା ଲୋକ ସଫା କରିବା ଲୋକ କଣ ଆମେ ଏଇଟା କାଲି ବିଜୁ ଜନତା ଦଳର ମିଟିଂ ହେଇଥିଲା ହେଲେ ବିଜୁ ଜନତା ଦଳ ଜାଣିନି ଏଇଟା ସଫା କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ପରା କହୁଛନ୍ତି ଏଇଟା ସେମାନେ ବୁଝିପାରୁନାହାନ୍ତି।